ମୋର ସାଙ୍ଗମାନେ, ଥରେ ଜଣେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ କରୁଥିଲେ। ପିଲାମାନଙ୍କୁ କିଛି ନୂଆ ଶିକ୍ଷା ଦେବା ପାଇଁ ତାଙ୍କ ମନରେ ପ୍ରଶ୍ନ ଉଠିଲା। ତେଣୁ ଶିକ୍ଷକ ତାଙ୍କ ପକେଟରୁ 100 ଟଙ୍କା ନୋଟ୍ ବାହାର କରିଥିଲେ। ବର୍ତ୍ତମାନ ସେଇ ନୋଟ୍ ପିଲାମାନଙ୍କୁ ଦେଖାଇ କହିଲେ, ଏହା କେତେ ଟଙ୍କା ଆପଣମାନେ କହିପାରିବ କି? ସମସ୍ତ ପିଲା କହିଲେ, ହଁ, 100 ଟଙ୍କା। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ କଲେ, ଏହି ନୋଟ୍ଟିକୁ କେହି ନେବାକୁ ଚାହିଁବ? ସମସ୍ତ ପିଲା ହାତ ରେଜ୍ କରି ହଁ କହିଲେ। ବର୍ତ୍ତମାନ ସେଇ ଶିକ୍ଷକ ନୋଟ୍ଟିକୁ ତାଙ୍କ ମୁଠିରେ ଭାଙ୍ଗି ରୁଜି ଖରାପ ମୁଚାକୁଚା କରିଦେଇଥିଲେ। ତାପରେ ଶିକ୍ଷକ ପୁନର୍ବାର ପିଲାମାନଙ୍କୁ ନୋଟ୍ ଦେଖାଇ କହିଲେ, ବର୍ତ୍ତମାନ ଏହି ନୋଟ୍ ମୁଚାକୁଚା ହୋଇଯାଇଛି, ଏବେ ଏହାକୁ କିଏ ନେବାକୁ ଚାହିଁବ? ସମସ୍ତ ପିଲା ହାତ ରେଜ୍ କରି ହଁ କହିଲେ। ତାପରେ ଶିକ୍ଷକ ସେଇ ନୋଟ୍ଟିକୁ ଭୂମିରେ ଫିଙ୍ଗି ଦେଇ ଏବଂ ଜୋତା ସହିତ ତାକୁ ଖରାପ କରିଦେଲେ। ତାପରେ ଶିକ୍ଷକ ସେଇ ନୋଟ୍ଟିକୁ ଉଠାଇ ପିଲାମାନଙ୍କୁ ପୁନର୍ବାର ପ୍ରଶ୍ନ କଲେ, ଏହି ନୋଟ୍ଟିକୁ କେହି ନେବାକୁ ଚାହିଁବ? ସମସ୍ତ ପିଲା ପୁଣି ହାତ ରେଜ୍ କରି ହଁ କହିଲେ। ବର୍ତ୍ତମାନ ଶିକ୍ଷକ କହିଛନ୍ତି ଯେ, ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଏକ ବହୁତ ବଡ଼ କଥା ଶିଖାଇଲି। ଏହା ଏକ 100 ଟଙ୍କିଆ ନୋଟ୍ ଥିଲା। ଯେତେବେଳେ ମୁଁ ଏହାକୁ ମୋ ହାତରେ ଭାଙ୍ଗା ରୁଜା ଚୁନା ଚୁନା କରିଦେଲି, ତଥାପି ଏହାର ମୂଲ୍ୟ 100 ଟଙ୍କା ହିଁ ରହିଥିଲା। ଏହାପରେ ଯେତେବେଳେ ମୁଁ ଏହାକୁ ଜୋତା ସହିତ ଘର୍ଷଣ କରି ଏହାର ନୋଟ୍ ମଳିନ କରିଦେଲି, ତଥାପି ଏହାର ମୂଲ୍ୟ 100 ଟଙ୍କା ରହିଲା। ଠିକ୍ ସେହିପରି ମୋର ସାଙ୍ଗମାନେ, ମଣିଷର ମୂଲ୍ୟ ଏବଂ ମଣିଷର ସାମର୍ଥ୍ୟ ସର୍ବଦା ସମାନ। ତୁମ ଉପରେ କେତେ ଅସୁବିଧା ଆସିପାରେ ନା କାହିଁକି, କେତେ ଅସୁବିଧାର ଧୂଳି ତୁମ ଉପରେ ନାଗୁନା କାହିଁକି, କିନ୍ତୁ ତୁମର ମୂଲ୍ୟ ହରାଇବାକୁ ପଡ଼ିବ ନାହିଁ। ଗତକାଲି ତୁମେ ଭଲ ଥିଲ, ଆଜି ବି ତୁମେ ଭଲ ଅଛ।